ଏତେ ସମୟ ହେଲା କଣ ଶୋଇଛ? ଉଠା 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 ଜଲ୍ଦି ଉଠା, ଡ୍ୟୁଟି ଯିବନି। ଉଠ ଉଠିଲ ଉଠିଲ। ମୁଁ ଚମକିକି ପୁରା ଉଠି ପଡ଼ିଲି, ଲାଗିଲା ଯେମିତି ଜୋରିଆ ଘଡ଼ଘଡ଼ିଟା ମାରିଲା କି। ଆରେ ଭାଇ ମୁଁ ସିନା ଛାନିଆରୁ ଉଠି ପଡ଼ିଲି, ବାବୁଙ୍କୁ ଦେଖ କେମିତି ନିଘୋଡ଼ ନିଦରେ ଶୋଇଛନ୍ତି। ପରେ ଲୁସିକୁ ବାହାରକୁ ନେଇଗଲି ଲାଟ୍ରିନ୍ କରିବା ପାଇଁ। ମୋର ଇଆଡ଼େ ଲେଟ୍ ହେଇଯାଉଥାଏ, ଲୁସି ବି ମୋ କଥା ମାନୁନଥାଏ। ଏଇ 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 ଆଉ ଲାଟ୍ରିନ୍ କର, ଉଠେ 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 ଲାଟ୍ରିନ୍ କର। ସିଏ କାହିଁ ମୋ କଥା ମାନିବ, ମୋର ଇଆଡ଼େ ଟାଇମ୍ ହେବାକୁ ସେ ମୋ ସାଙ୍ଗରେ ଖେଳୁଛି ଦେଖ। ଶେଷରେ ଯାଇକି ସେ ପିଞ୍ଜରା ଜାଲ ଭିତରେ ପଶିଗଲା, ତା ବେଲା କଂସା ସବୁ ଖାଲି, ଖାଇବ ବୋଲି ତାକୁ ଭୋକ ଲାଗିଲାଣି। ଦେଖ ଦେଖ ଏଇ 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 କ'ଣ ଏମିତି ଖାଇବୁ ଖାଇବୁ ଖାଇବୁ, ର ମୁଁ ଦେଖେ କ'ଣ ଖାଇବା ହେଇଛି ର। ଖାଇବା ପାଇଁ କ'ଣ କିଛି ବନେଇଛୁ? ହଁ ତ ହଁ ହଁ ଭାତ ବସେଇଛି, ଭାତ ଆଉ କ'ଣ? କଙ୍କଡ଼ା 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 ଆଉ ଆଳୁ ଝୋଳ। ଅଣ୍ଡା କ'ଣ ଭଜା ହେବ? ଭଜା ହଉ, ଆଳୁ କାଟି ପକାଇଲେ ଜଲ୍ଦି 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 କଙ୍କଡ଼ା ପକାଇ ଝୋଳ କରିବେ। ୟାପରେ କଙ୍କଡ଼ା ପୁରା ଭଜା ଚାଲିଲାଣି, ପୁରା ରେଡ଼ି ପୁରା ଚାଲିଛି। ତାପରେ ରୁଟି ହେଇଛି, ମୁଁ ନେଇକି ଯିବି ଡ୍ୟୁଟିରେ, ଅଣ୍ଡା ଭୁଜିଆ ରୁଟି ଖିଆ ହେବ। ୟାପରେ ଅଣ୍ଡା ଗୋଳା ହେଲା, କଙ୍କଡ଼ା ତରକାରୀ ପୁରା ରେଡ଼ି, ଗରମ ଭାତ ସାଙ୍ଗରେ କଙ୍କଡ଼ା ତରକାରୀ। ଆଜି ଦାନା ଉଡ଼ିଲାରେ। ତାର ଆଜି ମୁଣ୍ଡ ଟିଣ ହେଇଯାଇଛି, ପିଆଜ ଦୁଇ ଖଣ୍ଡ ବି ଦେଉନି। ହା କଙ୍କଡ଼ା ଝୋଳ କି ବାସ୍ନା, ପୁରା ଖାଇଦିଏ ପେଟେ ଖଣ୍ଡେ, ପୁରା ନାଦି ଚାଲିଲି ଏଇ ପେଟ ପୁରା ଫୁଲ୍, ପୁରା ଗୋଡ଼ ଫୋଡ଼ ସଫା, ପୁରା ଏବେ ଡ୍ୟୁଟି ବାହାରିଲି ଯିବା ପାଇଁ। ସେଠୁ ଲୁସି ଆସିକି ମୋ ପଛରେ ଗୋଡ଼େଇଲାଣି। ବାଏ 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 ବାଏ। ଆରକୁ ସାଙ୍ଗମାନେ କିଟ୍ ୟୁନିଭର୍ସିଟିରେ ଛାଡ଼ିଦେଲି। କିଟ୍ ୟୁନିଭର୍ସିଟି ଯେଉଁ କଲେଜ ଭୁବନେଶ୍ୱର, ତା ସାଇଡ଼୍ରେ ଯେଉଁ ଅଛି ଜଙ୍ଗଲ ଗଛ ଭଳିଆ ଅଛି, ମୁଁ ସେଇଠି ପଳେଇଗଲି। ଶେଷରେ ଯାଇକି ସେଠି ପହଞ୍ଚିଲି। ଆରେ ଦେଖେ ଏଇଟା କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? କୁଞ୍ଜବନ। ଏଟା କ'ଣ ରାଧାକୃଷ୍ଣଙ୍କର ଏଠି କ'ଣ ଲୀଳାଚାଲ? ନାଇଁ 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 ନାଇଁ, କଲେଜ ପୁଅମାନଙ୍କର ଏଠି ଚାଲେ ଘନ ଘନ। ଯାହା ବି ହଉ, ମୋର କ'ଣ ଯାଉଛି, ମୁଁ ଯାଉଛି ଟିକେ ଶୋଇପଡ଼ି 4-5 ଘଣ୍ଟା, ପୁଣି 4ଟା ବେଳକୁ ସାର୍ଙ୍କୁ ନେଇକି ବାହାରିବି। ବାଏ ବାଏ। ପ୍ରଭୁମାନେ, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍। ତାପରେ ନେକ୍ସଟ ଆଉ ଗୋଟେ ଭଲ ଭିଡ଼ିଓ ଦେଖେଇବି। ଜଲ୍ଦି ଜଲ୍ଦି ଲାଇକ୍, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ବାଏ ବାଏ।